ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣଙ୍କୁ ଏକଥା ମାନିବାକୁ ପଡ଼ିବ ଯେ ପରିତ୍ୟକ୍ତ ଜାଗାଗୁଡ଼ିକରେ କିଛି ତ ରହସ୍ୟ ରହିଥାଏ, ଯେଉଁଥିପାଇଁ ସମସ୍ତେ ଏହି ଜାଗାଗୁଡ଼ିକ ବିଷୟରେ ଜାଣିବାକୁ ଚାହିଁଥାନ୍ତି। ପୂର୍ବରୁ ଏହି ଜାଗାଗୁଡ଼ିକରେ ହଜାର ହଜାର ଲୋକ ରହୁଥିଲେ, କିନ୍ତୁ ଆଜି ସେଠାରେ କେବଳ ଧୂଳି ଏବଂ ଧୂଳିରେ ବିଲୀନ ହୋଇଯାଇଥିବା ସ୍ମୃତି ଦେଖିବାକୁ ମିଳେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁନିଆର ଏମିତି ପାଞ୍ଚଟି ପରିତ୍ୟକ୍ତ ଜାଗା ବିଷୟରେ ବତାଇବାକୁ ଯାଉଛି, ଯେଉଁଗୁଡ଼ିକୁ ଆପଣ ନିଜ ମୋବାଇଲରେ ଦେଖିପାରିବେ, ଏବଂ ଏଥିପାଇଁ ଆପଣଙ୍କୁ ରିସ୍କ ନେଇ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ବେଲଜିଆନ୍ କାର୍ ଫରେଷ୍ଟ। ଆପଣ ଯଦି ଜଙ୍ଗଲକୁ ଯିବେ ତ ଆପଣଙ୍କୁ ସେଠାରେ କ'ଣ ମିଳିବ? ବହୁତ ଗୁଡ଼ିଏ ଗଛଲତା, ଜଙ୍ଗଲୀ ପଶୁପକ୍ଷୀ ଅଥବା ଅତିବେଶୀରେ କୌଣସି ସରକାରୀ କୋଠା। କିନ୍ତୁ ଆପଣଙ୍କୁ ଜଙ୍ଗଲରେ କେବେ ବି ଏକ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିବ ନାହିଁ। ବେଲଜିୟମର ଦକ୍ଷିଣ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲର ମଝିରେ ଏଠାରେ ଗାଡ଼ିଗୁଡ଼ିକର ଏକ ଜାମ୍ ଦେଖିବାକୁ ମିଳିଯିବ। ଏହି ଗାଡ଼ିଗୁଡ଼ିକରେ ବର୍ତ୍ତମାନ ସମୟରେ ପୂରାପୂରି ଭାବରେ ଜଙ୍କ୍ ଲାଗିଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ବି ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ ଉଙ୍କି ମାରେ ଯେ ଏହି ଗାଡ଼ିଗୁଡ଼ିକ ଏଠାରେ କେମିତି ପହଞ୍ଚିଲା। ଐତିହାସିକମାନଙ୍କ ମତାନୁସାରେ ଏହି ଗାଡ଼ିଗୁଡ଼ିକ ଏଠାରେ ଦ୍ୱିତୀୟ ବିଶୁଦ୍ଧ ପରଠାରୁ ସେମିତି ପଡ଼ି ରହିଛି। ଦ୍ୱିତୀୟ ବିଶୁଦ୍ଧ ସମୟରେ କିଛି ଆମେରିକୀୟ ସୈନିକ ଏଠାକୁ ନିଜ ଗାଡ଼ିରେ ଆସିଥିଲେ, ଏବଂ ଏଠାରେ ସେମାନଙ୍କୁ ଆଗକୁ ଯିବାକୁ ରାସ୍ତା ମିଳିଲା ନାହିଁ। ଏଠାରେ ପହଞ୍ଚିବା ପରେ ସୈନିକମାନଙ୍କୁ ନିର୍ଦ୍ଦେଶ ମିଳିଲା ଯେ ଶତ୍ରୁ ସୈନିକମାନଙ୍କ ଠାରୁ ବଞ୍ଚିବା ପାଇଁ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଲୁଚି ରହିବାକୁ ପଡ଼ିବ, କିନ୍ତୁ ଗାଡ଼ିଗୁଡ଼ିକ ସହିତ ଜଙ୍ଗଲ ମଧ୍ୟ ଦେଇ ଯିବା ସମ୍ଭବ ନଥିଲା, ଯେଉଁଥିପାଇଁ ସେମାନେ ଗାଡ଼ିଗୁଡ଼ିକୁ ସେଠାରେ ଛାଡ଼ିଦେଇ ନିଜ ନିଜ ବଙ୍କରକୁ ଚାଲିଗଲେ। ଯୁଦ୍ଧ ପରେ ଏହି ଗାଡ଼ିଗୁଡ଼ିକୁ ଆମେରିକା ପଠାଇବା ଖର୍ଚ୍ଚ ଏହି ଗାଡ଼ିଗୁଡ଼ିକର ଦାମ ଠାରୁ ଅଧିକ ଥିଲା। ଗାଡ଼ିର ମାଲିକମାନଙ୍କ ଇଚ୍ଛା ଥିଲେ ମଧ୍ୟ ସେମାନେ ଗାଡ଼ିଗୁଡ଼ିକୁ ନିଜ ସାଙ୍ଗରେ ନେଇପାରିଲେ ନାହିଁ। ଏହାପରେ ଦିନ ପରେ ଦିନ ଏବଂ ବର୍ଷ ପରେ ବର୍ଷ ବିତି ଚାଲିଲା, ଏବଂ ଗାଡ଼ିଗୁଡ଼ିକର କଣ୍ଡିସନ ଖରାପ ହୋଇଚାଲିଲା। ଆଜି ଏହାକୁ ଦେଖିଲା ପରେ ଏମିତି ଲାଗେ ଯେମିତି ଶହ ଶହ ଲୋକ ଏକା ସାଙ୍ଗରେ ଟ୍ରାଫିକ୍ ଜାମ୍ରେ ଫସି ରହିଛନ୍ତି। ଆଜି ଏଠାରେ 500ରୁ ଉର୍ଦ୍ଧ୍ୱ ଗାଡ଼ି ସେମିତି ପଡ଼ି ରହିଛି, ଯାହା ବିଶୁଦ୍ଧର ସ୍ମୃତିକୁ ନିଜ ସାଙ୍ଗରେ ନେଇ ଚାଲିଛନ୍ତି। ଷ୍ଟାଚ୍ୟୁ ପାର୍କ ଇନ୍ ଜାପାନ। ଜାପାନିଜ୍ ପାର୍କକୁ ଆଜି ସାରା ଦୁନିଆରେ ଶାନ୍ତିର ପ୍ରତୀକ ଭାବରେ ମନାଯାଏ, କାରଣ ଏହା ବହୁତ ସୁନ୍ଦର ହୋଇଥାଏ ଏବଂ ଏଠାରେ ଆପଣ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। କିନ୍ତୁ ଜାପାନରେ ଏମିତି ଏକ ପାର୍କ ରହିଛି ଯାହା ବାକି ପାର୍କଗୁଡ଼ିକ ଠାରୁ କାଫି ନିଆରା। ଏହି ପାର୍କରେ ଆପଣଙ୍କୁ ଏମିତି ଲାଗିବ ଯେମିତି ପଥରର ଷ୍ଟାଚ୍ୟୁଗୁଡ଼ିକ ଆପଣଙ୍କୁ ଅନାଇଛନ୍ତି। ଏହି ପାର୍କରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଷ୍ଟାଚ୍ୟୁ ରହିଛି, ଯାହା ଲୋକମାନଙ୍କୁ ଦେଖି ତିଆରି କରାଯାଇଥିଲା। ଏହି ଷ୍ଟାଚ୍ୟୁଗୁଡ଼ିକୁ ଦେଖିଲେ ଏମିତି ଲାଗିଥାଏ ଯେମିତି ଏଗୁଡ଼ିକୁ ଅତି ଧ୍ୟାନର ସହିତ ତିଆରି କରାଯାଇଛି। ଏହି ଷ୍ଟାଚ୍ୟୁଗୁଡ଼ିକରେ ଲୋକମାନଙ୍କର ପୋଷାକର ଡିଜାଇନ୍ ମଧ୍ୟ ଅଲଗା ଅଲଗା ଅଟେ। ଏହି ପାର୍କର ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା ଯେ ଆଜି ଏହି ଷ୍ଟାଚ୍ୟୁଗୁଡ଼ିକ ସେମିତି ପରିତ୍ୟକ୍ତ ହୋଇ ପଡ଼ି ରହିଛି। 1979 ମସିହାରେ ଏହି ଷ୍ଟାଚ୍ୟୁଗୁଡ଼ିକୁ ଚାଇନାର ଏକ କଳାକାର ତିଆରି କରିଥିଲେ। ଏହି ଷ୍ଟାଚ୍ୟୁଗୁଡ଼ିକୁ ବନେଇବା ପାଇଁ ସେ ମୋଟ $54 ମିଲିୟନ ଖର୍ଚ୍ଚ କରିଥିଲେ, କିନ୍ତୁ ଏହି ଷ୍ଟାଚ୍ୟୁଗୁଡ଼ିକୁ ବନେଇବାର ମାତ୍ର କିଛି ଦିନ ମଧ୍ୟରେ ସେହି ଚିନି ଲୋକର ମୃତ୍ୟୁ ହୋଇଗଲା। ତା'ର ମୃତ୍ୟୁ ପରେ ଏହି ଷ୍ଟାଚ୍ୟୁଗୁଡ଼ିକର ଯତ୍ନ ନେବା ପାଇଁ କେହି ନଥିଲେ। ଦିନେ ଏଠାକୁ ଏକ ଫଟୋଗ୍ରାଫର ଆସିଲା ଏବଂ ସେ ଏଠାରୁ ଫଟୋ ନେଇ ନିଜ ୱେବସାଇଟରେ ଅପଲୋଡ଼ କଲା। ଧୀରେ ଧୀରେ ଏହି ଫଟୋଗୁଡ଼ିକ ପପୁଲାର ହେଲା ଏବଂ ଲୋକମାନେ ଏଠାକୁ ବୁଲିବାକୁ ଆସିବାକୁ ଲାଗିଲେ। ମୌନସେଲ୍ ଫଟ୍ସ। ଗ୍ରୀସ୍ର ଥେମ୍ସରେ ତିଆରି କରାଯାଇଥିବା ଏହି ମୌନସେଲ୍ ଫଟ୍ ଛୋଟ ଛୋଟ ଟାୱାର ଅଟେ, ଯାହାକୁ ଦ୍ୱିତୀୟ ବିଶୁଦ୍ଧ ସମୟରେ
ଆକାଶବାହିନୀର ଆକ୍ରମଣରୁ ରକ୍ଷା ପାଇବା ପାଇଁ ବନାଯାଇଥିଲା। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଆପଣଙ୍କୁ ଏ କଥା ଜୋକ୍ ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ। ଦେଖିବାକୁ ଏହା ଆପଣଙ୍କୁ ୱିକ୍ ଲାଗୁଥାଇପାରେ, କିନ୍ତୁ ଆଜି 70 ବର୍ଷ ବିତିଯାଇଥିଲେ ମଧ୍ୟ ଏହା ଯେମିତିକୁ ସେମିତି ଠିଆ ହୋଇ ରହିଛି। ଏହାକୁ ସେତେବେଳେ ବଙ୍କର ଭଳି ବ୍ୟବହାର କରାଯାଉଥିଲା, କାରଣ ଏହା ସେନାର ବଙ୍କର ଭଳି ଆଦୌ ଦେଖାଯାଉନାହିଁ। ଦ୍ୱିତୀୟ ବିଶୁଦ୍ଧ ସମୟରେ ଏହି ଘରଗୁଡ଼ିକ 22 ପ୍ଲେନକୁ ଧ୍ୱଂସ କରିଥିଲା, ଯାହା ଗୋଟିଏ ବଡ଼ ରେକର୍ଡ ଅଟେ। ଯୁଦ୍ଧ ପରେ ଏହି ଘରଗୁଡ଼ିକୁ ସେମିତି ଛାଡ଼ି ଦିଆଗଲା। ପରେ ଏହି ଘରଗୁଡ଼ିକୁ ସମୁଦ୍ର ଡାକୁ ନିଜର ଫାଇଦା ପାଇଁ ବ୍ୟବହାର କରିବାକୁ ଲାଗିଲେ। ବର୍ତ୍ତମାନ ପରିସ୍ଥିତିରେ ଏହି ଘରଗୁଡ଼ିକ ପୂରାପୂରି ଭାବରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଜେହଲୁଡକ୍, ବେଲାରୁଷ। ଏହି ବିଲ୍ଡିଂକୁ 1908ରେ ଏକ ପରିବାର ଦ୍ୱାରା ବନାଯାଇଥିଲା, ଏକ ଏମିତି ରାଜ ପରିବାର ଯାହାଙ୍କ ଇତିହାସ 1308 ମସିହାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମୟରେ ଏହି ପୁରା ବିଲ୍ଡିଂ ବେଲାରୁଷ ଗଭର୍ଣ୍ଣମେଣ୍ଟର ସୁରକ୍ଷା ମନ୍ତ୍ରାଳୟ ଅଣ୍ଡରରେ ଆସୁଛି। ଏହି ବିଲ୍ଡିଂ ଉପରୁ ଦେଖିବାକୁ ଯେତେ ସିମ୍ପଲ୍ ଲାଗୁଛି, ପ୍ରକୃତରେ ଏହା ସେତେ ସିମ୍ପଲ୍ ନୁହେଁ। ବର୍ତ୍ତମାନ ସମୟରେ ଏହି ବିଲ୍ଡିଂ ପାଖକୁ ଯିବା ପାଇଁ କୌଣସି ରୋଡ଼ ମଧ୍ୟ ନାହିଁ। ଏହି ଘରେ ବିଜୁଳି ଉତ୍ପାଦନ ପାଇଁ ଏକ ପବନ କଳ ମଧ୍ୟ ଲଗାଯାଇଥିଲା, କିନ୍ତୁ ଏତେ ସୁନ୍ଦର ଘରକୁ 1939 ମସିହାରେ ପରିତ୍ୟକ୍ତ ଭାବରେ ଛାଡ଼ି ଦିଆଗଲା। ଘର ଛାଡ଼ିବାର କାରଣ ବହୁତ ଅଜବ ଥିଲା। ଏଠାରେ ରହୁଥିବା ପରିବାରର ଏକ ଛୋଟ ଝିଅର ମୃତ୍ୟୁ ରହସ୍ୟ ଭାବରେ ହୋଇଗଲା, ଯାହାପରେ ଏଠାରେ ରହୁଥିବା ପରିବାରକୁ ଲାଗିଲା ଯେ ଏହି ଘର ଭୂତିଆ ଅଟେ। ପରେ ସେମାନେ ଏହି ଘର ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ହାଉସ୍ ଅଫ୍ ଏ 1000 ୱିଣ୍ଡୋଜ୍, ୟୁକ୍ରେନ୍। ଏହା ଏକ ଏମିତି ବିଲ୍ଡିଂ ଯେଉଁଥିରେ ପୂରାପୂରି 1000ଟି ଝରକା ରହିଛି। ପ୍ରକୃତରେ ଏହି ପରିତ୍ୟକ୍ତ ଘରର କିଛି ନାମ ନଥିଲା। ଏଥିପାଇଁ ଯେଉଁ ଲୋକ ଏହି ଘରକୁ ପ୍ରଥମେ ଖୋଜିଲା ସେହି ଘରର ନାମ ହାଉସ୍ ଅଫ୍ ଏ 1000 ୱିଣ୍ଡୋଜ୍, ମାନେ 1000ଟି ଝରକା ଥିବା ଘର ରଖିଦେଲେ। ଏହାକୁ 1970 ମସିହାରେ ବନାଯାଇଥିଲା, ଯେତେବେଳେ ଏଠାରେ ସୋଭିଏତ୍ ସରକାର ଶାସନ କରୁଥିଲେ। କିନ୍ତୁ ଯେତେବେଳେ ସୋଭିଏତ୍ ସରକାରର ପତନ ଘଟିଲା, ଏଠାର ସବୁ ଜିନିଷକୁ ସେମିତି ଛାଡ଼ି ଦିଆଗଲା। ଏଠାରେ ରହୁଥିବା ହଜାର ହଜାର ଲୋକଙ୍କୁ ଏହି ଘରକୁ ଅଚାନକ ଭାବରେ ଛାଡ଼ି ଯିବାକୁ ପଡ଼ିଲା। ଆଜି ମଧ୍ୟ ଏହି ଘର ଇତିହାସର ମୁଗ ସାକ୍ଷୀ ହୋଇ ରହିଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଏରିଆରେ ଏମିତି କିଛି ପରିତ୍ୟକ୍ତ ଘର ରହିଛି ତ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଏହା ସହିତ ମାତ୍ର 1 ସେକେଣ୍ଡ ସମୟ ଦେଇ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଭବିଷ୍ୟତରେ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକରି ଆସିବି। ଆଜି ପାଇଁ ଏତିକି, ବାଏ।